ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ପ୍ରଥମ ପ୍ରଶ୍ନ: ସବୁଦିନ ମେଥି ଶାଗ ଖାଇବା ଦ୍ୱାରା କେଉଁ ରୋଗ ମୂଳରୁ ଶେଷ ହୋଇଥାଏ? ଅପସନ୍ ଏ କ୍ୟାନ୍ସର ରୋଗ, ଅପସନ୍ ବି ଜଣ୍ଡିସ୍ ରୋଗ, ଅପସନ୍ ସି ମଧୁମେହ ରୋଗ ଏବଂ ଅପସନ୍ ଡି ଗଣ୍ଠି ସମସ୍ୟା ରୋଗ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଗଣ୍ଠି ସମସ୍ୟା ରୋଗ। ସବୁଦିନ ମେଥି ଶାଗ ଖାଇବା ଦ୍ୱାରା ଗଣ୍ଠି ସମସ୍ୟା ରୋଗ ସମ୍ପୂର୍ଣ୍ଣ ରୂପେ ଦୂର ହୋଇଥାଏ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ: ଘିଅ ସହିତ କ'ଣ ମିଶାଇ ଖାଇଲେ ଆଖିର ଦୃଷ୍ଟିଶକ୍ତି ବୃଦ୍ଧି ହୋଇଥାଏ? ଅପସନ୍ ଏ ଗୋଲମରିଚ ମିଶାଇ ଖାଇଲେ, ଅପସନ୍ ବି ଅଦା ମିଶାଇ ଖାଇଲେ, ଅପସନ୍ ସି ଲୁଣ ମିଶାଇ ଖାଇଲେ ଏବଂ ଅପସନ୍ ଡି ମହୁ ମିଶାଇ ଖାଇଲେ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଗୋଲମରିଚ ମିଶାଇ ଖାଇଲେ। ଘିଅ ସହିତ ଗୋଲମରିଚ ମିଶାଇ ଖାଇଲେ ଆଖିର ଦୃଷ୍ଟିଶକ୍ତି ବୃଦ୍ଧି ହୋଇଥାଏ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ: ସକାଳୁ ଖାଲି ପେଟରେ ବେଲପତ୍ରକୁ ଖାଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ସମ୍ପୂର୍ଣ୍ଣ ରୂପେ ଠିକ୍ ହୋଇଯାଇଥାଏ? ଅପସନ୍ ଏ ଡାଇବେଟିସ୍ ରୋଗ, ଅପସନ୍ ବି କ୍ୟାନ୍ସର ରୋଗ, ଅପସନ୍ ସି ମଧୁମେହ ରୋଗ ଏବଂ ଅପସନ୍ ଡି ପେଟ ଗ୍ୟାସ୍ ସମସ୍ୟା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପେଟ ଗ୍ୟାସ୍ ସମସ୍ୟା। ସକାଳୁ ଖାଲି ପେଟରେ ବେଲପତ୍ର ଖାଇବା ଦ୍ୱାରା ପେଟ ଗ୍ୟାସ୍ ସମସ୍ୟା ସମ୍ପୂର୍ଣ୍ଣ ରୂପେ ଦୂର ହୋଇଥାଏ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ: ଶରୀରରେ କ୍ଷତ ହୋଇଥିଲେ କ'ଣ ଲଗାଇବା ଦ୍ୱାରା ଶୀଘ୍ର ଠିକ୍ ହୋଇଯାଇଥାଏ? ଅପସନ୍ ଏ ବାଦାମ, ଅପସନ୍ ବି ନଡ଼ିଆ, ଅପସନ୍ ସି ହଳଦୀ ପାଣି ଏବଂ ଅପସନ୍ ଡି ଜଡ଼ା ତେଲ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହଳଦୀ ପାଣି। ଶରୀରରେ କ୍ଷତ ହୋଇଥିଲେ ହଳଦୀ ପାଣି ଖାଇଲେ ତାହା ଶୀଘ୍ର ଠିକ୍ ହୋଇଯାଇଥାଏ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ: କ'ଣ ଖାଇବା ଦ୍ୱାରା ପେଟର ଯାହା ବର୍ଜ୍ୟବସ୍ତୁ ଥିବ ସବୁ ସଫା ହୋଇଯାଇଥାଏ? ଅପସନ୍ ଏ କର୍ପୂର ଖାଇବା ଦ୍ୱାରା, ଅପସନ୍ ବି ମହୁ ଖାଇବା ଦ୍ୱାରା, ଅପସନ୍ ସି ଫୁଲକୋବି ଖାଇବା ଦ୍ୱାରା ଏବଂ ଅପସନ୍ ଡି ପିଆଜ ରସ ଖାଇବା ଦ୍ୱାରା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଫୁଲକୋବି ଖାଇବା ଦ୍ୱାରା। ଫୁଲକୋବି ଖାଇବା ଦ୍ୱାରା ପେଟରେ ଯାହା ବର୍ଜ୍ୟବସ୍ତୁ ଥିବ ସବୁ ସମ୍ପୂର୍ଣ୍ଣ ରୂପେ ସଫା ହୋଇଯାଇଥାଏ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ: କଞ୍ଚା ରସୁଣ ଖାଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ କ୍ୟାନ୍ସର ରୋଗ, ଅପସନ୍ ବି ହାର୍ଟ ରୋଗ, ଅପସନ୍ ସି ଜଣ୍ଡିସ୍ ରୋଗ ଏବଂ ଅପସନ୍ ଡି ସର୍ଦ୍ଦି ସମସ୍ୟା ରୋଗ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସର୍ଦ୍ଦି ସମସ୍ୟା ରୋଗ। ପ୍ରତିଦିନ ସକାଳୁ ଗୋଟିଏ ରସୁଣ ଖାଇବା ଦ୍ୱାରା ସର୍ଦ୍ଦି ସମସ୍ୟା ରୋଗ ସମ୍ପୂର୍ଣ୍ଣ ରୂପେ ଠିକ୍ ହୋଇଥାଏ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ: କେଉଁ ଫଳର ରସ ପିଇଲେ ଆଣ୍ଠୁ ଗଣ୍ଠି ଓ ଅଣ୍ଟା ବିନ୍ଧା ଯନ୍ତ୍ରଣା ସମ୍ପୂର୍ଣ୍ଣ ରୂପେ ଦୂର ହୋଇଥାଏ? ଅପସନ୍ ଏ ଅମୃତଭଣ୍ଡାର, ଅପସନ୍ ବି ସେଓର, ଅପସନ୍ ସି ପିଜୁଳିର ଏବଂ ଅପସନ୍ ଡି ଲେମ୍ବୁର। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅମୃତଭଣ୍ଡା ରସ ପିଇଲେ। ଅମୃତଭଣ୍ଡାର ରସ ପିଇଲେ ଆଣ୍ଠୁ ଗଣ୍ଠି ଓ ଅଣ୍ଟା ବିନ୍ଧା ସମସ୍ୟା ସମ୍ପୂର୍ଣ୍ଣ ରୂପେ ଦୂର ହୋଇଥାଏ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ: ସକାଳୁ ବାସି ମୁହଁରେ ପାଣି ପିଇବା ଦ୍ୱାରା କେଉଁ ସମସ୍ୟା ସମ୍ପୂର୍ଣ୍ଣ ରୂପେ ଦୂର ହୋଇଥାଏ? ଅପସନ୍ ଏ ଡାଇବେଟିସ୍ ସମସ୍ୟା, ଅପସନ୍ ବି କିଡ଼ନୀ ରୋଗ, ଅପସନ୍ ସି କ୍ୟାନ୍ସର ରୋଗ ଏବଂ ଅପସନ୍ ଡି ହୃଦ୍ ରୋଗ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କିଡ଼ନୀ ରୋଗ। ସକାଳୁ ବାସି ମୁହଁରେ ପାଣି ପିଇବା ଦ୍ୱାରା କିଡ଼ନୀ ରୋଗ ସମ୍ପୂର୍ଣ୍ଣ ରୂପେ ଠିକ୍ ହୋଇଥାଏ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ: ଭାରତର କେଉଁ ରାଜ୍ୟର ଲୋକମାନଙ୍କର ଆଧାର କାର୍ଡ଼ ତିଆରି ହୋଇନଥାଏ? ଅପସନ୍ ଏ ଉତ୍ତରାଖଣ୍ଡ ରାଜ୍ୟର, ଅପସନ୍ ବି କେରଳ ରାଜ୍ୟର, ଅପସନ୍ ସି ପଞ୍ଜାବ ରାଜ୍ୟର ଏବଂ ଅପସନ୍ ଡି ଜାମ୍ମୁ ଏବଂ କାଶ୍ମୀର ରାଜ୍ୟର। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଜାମ୍ମୁ କାଶ୍ମୀର ରାଜ୍ୟର। ଜାମ୍ମୁ କାଶ୍ମୀର ରାଜ୍ୟର ଲୋକମାନଙ୍କର ଆଧାର କାର୍ଡ଼ ନଥାଏ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱର ଏମିତି କେଉଁ ଜୀବ ଯେ 30 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ଡେଇଁ ପାରିଥାଏ? ଅପସନ୍ ଏ ଗଣ୍ଡା, ଅପସନ୍ ବି ମାଙ୍କଡ଼, ଅପସନ୍ ସି ହାତୀ ଏବଂ ଅପସନ୍ ଡି କଙ୍ଗାରୁ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କଙ୍ଗାରୁ। କଙ୍ଗାରୁ 30 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ଡେଇଁ ପାରିଥାଏ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ। ସବୁଦିନ କଞ୍ଚା କୁନ୍ଦୁରି ଖାଇବା ଦ୍ୱାରା କେଉଁ ସମସ୍ୟା ସମ୍ପୂର୍ଣ୍ଣ ରୂପେ ଠିକ୍ ହୋଇଥାଏ? ଅପସନ୍ ଏ ପେଟ ବ୍ୟଥା ସମସ୍ୟା, ଅପସନ୍ ବି ଆଣ୍ଠୁ ଗଣ୍ଠି ବିନ୍ଧା ସମସ୍ୟା, ଅପସନ୍ ସି ବ୍ଲଡ଼ ପ୍ରେସର ରୋଗ ଏବଂ ଅପସନ୍ ଡି ଥାଇରଏଡ଼୍ ରୋଗ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବ୍ଲଡ଼ ପ୍ରେସର ରୋଗ। ସବୁଦିନ କଞ୍ଚା କୁନ୍ଦରି ଖାଇବା ଦ୍ୱାରା ବ୍ଲଡ଼ ପ୍ରେସର ରୋଗ ସମ୍ପୂର୍ଣ୍ଣ ରୂପେ ଠିକ୍ ହୋଇଯାଇଥାଏ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ। ସବୁଦିନ ଉଷୁମ ପାଣି ପିଇବା ସହିତ ଲେମ୍ବୁ ଖାଇବା ଦ୍ୱାରା କେଉଁ ରୋଗ ସମ୍ପୂର୍ଣ୍ଣ ରୂପେ ଠିକ୍ ହୋଇଥାଏ? ଅପସନ୍ ଏ ଡାଇବେଟିସ୍ ରୋଗ, ଅପସନ୍ ବି କ୍ୟାନ୍ସର ରୋଗ, ଅପସନ୍ ସି ହଇଜା ରୋଗ ଏବଂ ଅପସନ୍ ଡି ମୋଟାପଣ ସମସ୍ୟା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମୋଟାପଣ ସମସ୍ୟା। ଉଷୁମ ପାଣି ସହିତ ଲେମ୍ବୁ ମିଶାଇ ଖାଇବା ଦ୍ୱାରା ମୋଟାପଣ ସମସ୍ୟା ସମ୍ପୂର୍ଣ୍ଣ ରୂପେ ଦୂର ହୋଇଥାଏ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱର କେଉଁ ଦେଶ ସର୍ବପ୍ରଥମେ ଇଲେକ୍ଟ୍ରିକ୍ ବଲ୍ବର ଆବିଷ୍କାର କରିଥିଲା? ଅପସନ୍ ଏ ଜାପାନ ଦେଶ, ଅପସନ୍ ବି ଫ୍ରାନ୍ସ ଦେଶ, ଅପସନ୍ ସି ବ୍ରାଜିଲ ଦେଶ ଏବଂ ଅପସନ୍ ଡି ଆମେରିକା ଦେଶ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆମେରିକା ଦେଶ। ଆମେରିକା ଦେଶ ସର୍ବପ୍ରଥମେ ଇଲେକ୍ଟ୍ରିକ୍ ବଲ୍ବର ଆବିଷ୍କାର କରିଥିଲା। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ। କେଉଁ ଫଳକୁ ଖାଇବା ଦ୍ୱାରା ଥାଇରଏଡ଼୍ ରୋଗ ସମ୍ପୂର୍ଣ୍ଣ ରୂପେ ଠିକ୍ ହୋଇଥାଏ? ଅପସନ୍ ଏ ସେଓ, ଅପସନ୍ ବି ଲେମ୍ବୁ, ଅପସନ୍ ସି କଦଳୀ ଏବଂ ଅପସନ୍ ଡି ଗାଜର। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଗାଜର। ଗାଜରକୁ ଖାଇବା ଦ୍ୱାରା ଥାଇରଏଡ଼୍ ରୋଗ ସମ୍ପୂର୍ଣ୍ଣ ରୂପେ ଦୂର ହୋଇଥାଏ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ। ପ୍ରତିଦିନ ଗୁଡ଼ ସହିତ କ'ଣ ମିଶାଇ ଖାଇବା ଦ୍ୱାରା ଶକ୍ତି ବୃଦ୍ଧି ହୋଇଥାଏ? ଅପସନ୍ ଏ ଘିଅ, ଅପସନ୍ ବି ମହୁ, ଅପସନ୍ ସି ବୁଟ ଏବଂ ଅପସନ୍ ଡି କ୍ଷୀର। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବୁଟ। ପ୍ରତିଦିନ ଗୁଡ଼ ସହିତ ବୁଟ ମିଶାଇ ଖାଇଲେ ଶକ୍ତି ବୃଦ୍ଧି ହୋଇଥାଏ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।